ସାଙ୍ଗମାନେ ରାଧେ କ୍ରିଷ୍ଣା ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଜପର ମହିମା। ଜପ କଲେ ଆମକୁ କ'ଣ ଫଳ ମିଳେ? ଚାଲନ୍ତୁ ଜପ ବିଷୟରେ ଜାଣିବା। ଯେକୌଣସି ନାମର ଜପ ଦ୍ୱାରା ଆମକୁ ଅପାର ଶାନ୍ତି ମିଳିଥାଏ। ଯେଉଁମାନେ ବିପଦରେ ପଡ଼ିଥାନ୍ତି ବା ଦୁଃଖରେ ଭରାକ୍ରାନ୍ତ ସେହି ବ୍ୟକ୍ତିମାନେ ସର୍ବଦା ରାମ ବା କୃଷ୍ଣ ବା ଶିବ ନାମରେ ଆଶ୍ରୟ ନେବା ଉଚିତ। ଜପ ଦ୍ୱାରା ଆଶ୍ଚର୍ଯ୍ୟଜନକ ଫଳ ମିଳେ। ଏହି କଳିଯୁଗରେ ମୂର୍ଖ ଲୋକଙ୍କ ମଧ୍ୟ 2 ଅକ୍ଷର ବିଶିଷ୍ଟ ରାମ ବା କୃଷ୍ଣ ନାମ ଉଚ୍ଚାରଣ କରି ପରମପଦ ପାଇପାରେ। ରାମ ଏବଂ କୃଷ୍ଣଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯୁକ୍ତିତର୍କ ଦ୍ୱାରା ଭଗବାନଙ୍କର ମହିମା ବ୍ୟକ୍ତ କରାଯାଇପାରେ ନାହିଁ। ଶ୍ରଦ୍ଧା ଓ ବିଶ୍ୱାସ ଦ୍ୱାରା ଭଗବାନଙ୍କର ନାମର ମହିମା ଅନୁଭବ କରିହୁଏ। ନାମ ସଂକୀର୍ତ୍ତନ ଦ୍ୱାରା ହୃଦୟ ଶୁଦ୍ଧ ହୁଏ ଓ ଈଶ୍ୱରୀୟଙ୍କ ଜ୍ଞାନ ଜାଗ୍ରତ ହୁଏ। ଜାଣୁ ଜାଣୁ ବା ଭ୍ରମବଶତଃ ହେଉ ବା ଶ୍ରଦ୍ଧାପୂର୍ବକ ହେଉ ମୁଖରୁ ରାମ ବା କୃଷ୍ଣ ନାମ ମୁଖରୁ ବାହାରିଲେ ତାର ଶୁଭ ପରିଣାମ ଅବଶ୍ୟ ମିଳିବ। ଯଦି ଜଣେ ସ୍ୱେଚ୍ଛା ନଈରେ ସ୍ନାନ କରେ, ଅନ୍ୟ ବ୍ୟକ୍ତି ଯଦି ଖସିଯାଇ ଓଦା ହୋଇଯାଏ କିମ୍ବା ତୃତୀୟ ବ୍ୟକ୍ତି ଉପରେ ପାଣି ଢାଳି ହୋଇଯାଏ, ଏହି 3 ଅବସ୍ଥାରେ ସାର ଫଳ ମିଳିଥାଏ। ସେହିଭଳି ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ବା ସ୍ୱେଚ୍ଛାପୂର୍ବକ ହେଉ ଯଦି ଆମ ମୁଖରୁ ରାମ ନାମ ହେଉ ବା କୃଷ୍ଣ ନାମ ହେଉ ବା ଶିବ ନାମ ହେଉ ଯଦି ବାହାରି ପଡ଼େ, ଏହାର ପ୍ରଭାବ ନିଶ୍ଚୟ ଫଳ ଫଳିବ। ଏଣୁ ସର୍ବଦା ନାମ ଜପ କରିବା ଉଚିତ। ପୂର୍ବ କାଳରେ ମନୁଷ୍ୟର ଆୟୁ ଦୀର୍ଘ ଥିଲା, ମାତ୍ର କଳି ଯୁଗରେ ମନୁଷ୍ୟର ଆୟୁଷ ସୀମିତ, ସ୍ୱାସ୍ଥ୍ୟ ଦୁର୍ବଳ, ମନ ଚଞ୍ଚଳ। ଏଣୁ ଏସବୁରୁ ମୁକ୍ତି ପାଇବା ପାଇଁ ଆମକୁ ହେଲେ ନାମର ଜପ ହିଁ ଉତ୍କୃଷ୍ଟ, ସରଳ ଓ ସୁଗମ ଅଟେ। ଏଣୁ ଆମେ ସର୍ବଦା ନିତ୍ୟ ନିରନ୍ତର ଭାବରେ ଭଗବାନର ନାମ ଜପ କରିବା ଉଚିତ। ରହିଲି, ରାଧେ କ୍ରିଷ୍ଣା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।